ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଯିବା ଓଡ଼ିଶାର ରାଜ୍ୟରେ ଥିବା ରାଜ୍ୟ ସଂଗ୍ରହାଳୟ ଓଡ଼ିଶା ମ୍ୟୁଜିୟମ୍, ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍କୁ। ଆସନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ରହିଛି, ଓଡ଼ିଶାର ଐତିହ୍ୟ, ସଂସ୍କୃତି ଏବଂ କେତେ କେତେ ପରମ୍ପରା ସବୁ ରହିଅଛି, ତ ସବୁକିଛି ଦେଖିବା ଏବଂ ତାକୁ ଜାଣିବା ଏବଂ କିଛି ଶିଖିବା। ଏବେ ଆସି ପହଞ୍ଚିଲେ ମ୍ୟୁଜିୟମ୍ ଭିତରେ। ଏ ଦେଖନ୍ତୁ, ମ୍ୟୁଜିୟମ୍ ଭିତରେ କେତେ ପୂର୍ବରୁ ବହୁତ ପୁରୁଣା ପୁରୁଣା ମୂର୍ତ୍ତି ସବୁ ରହିଛି ଠାକୁରଙ୍କର। କେଡ଼େ ସୁନ୍ଦର ଭାବରେ ସଜା ହେଇକି ରହିଛି। ବହୁ ପୁରୁଣା ଦେବତା ଏବଂ ବହୁ ପୂର୍ବ ବୁଦ୍ଧ ମୂର୍ତ୍ତି ଏବଂ ବହୁ ଖୋଦିତ ମୂର୍ତ୍ତି ସବୁ ରହିଅଛି। ଦେଖନ୍ତୁ, କେଡ଼େ ସୁନ୍ଦର ରହିଛନ୍ତି। ସମସ୍ତଙ୍କୁ ସଂରକ୍ଷିତ ଭାବରେ ରଖାଯାଇଛି। ଏହାପରେ ଦେଖିବା ଓଡ଼ିଶା ଲିପିର, ଓଡ଼ିଆ ଲିପିର କେମିତି କ୍ରମ ବିକାଶ ହେଇଛି, ପୂର୍ବରୁ ଆଦିମମାନେ କେମିତି ଲେଖୁଥିଲେ, ଏବେ ବର୍ତ୍ତମାନ ଆଧୁନିକ ଭାବରେ କେମିତି ଲେଖାଯାଉଛି, ସବୁ ଦୂଷିତ ହୋଇଅଛି। ଏହାପରେ ବହୁତ ଗୁଡ଼ିଏ କଏନ୍, ପୁରୁଣା ମୁଦ୍ରା ଗୁଡ଼ିକ କେମିତି ବ୍ୟବହାର ହେଉଥିଲା ଏବଂ ବର୍ତ୍ତମାନ ଆଧୁନିକ ଭାବରେ କେଉଁ ବ୍ୟବହାର ହେଉଥିଲା ଏବଂ ପୁରୁଣା ଅଞ୍ଚଳ, ପୁରୁଣା ଭାରତରେ, ଓଡ଼ିଶାରେ ଏବଂ ବିଦେଶ, ଦେଶ ବିଦେଶରେ କିଭଳି ମୁଦ୍ରା ଗୁଡ଼ାକ ରହିଥିଲା, ସେଗୁଡ଼ିକ ଏଠାରେ ଦୂଷିତ ଅଛି। ଏବେ ଆସି ପହଞ୍ଚିଲେ ପ୍ରାଣୀ ବିଜ୍ଞାନ ଗ୍ୟାଲେରୀରେ। ଏଠାରେ ସମସ୍ତ ପ୍ରକାର ପ୍ରାଣୀମାନଙ୍କୁ ଆର୍ଟିଫିସିଆଲି ଜଙ୍ଗଲ ଭାବରେ କରି ରଖାଯାଇଛି, ଯେପରି ଛୋଟ ଛୋଟ ପିଲା ଏବଂ ବୟସ୍କ ଲୋକମାନେ ଏବଂ ମଧ୍ୟବୟସ୍କ ଲୋକମାନେ ଆସିକି ଏହାକୁ ଉପଭୋଗ କରିପାରିବେ। ଏଠାରେ ସମସ୍ତ ପ୍ରାଣୀମାନଙ୍କୁ ଏକ ଆର୍ଟିଫିସିଆଲ ଜଣାଯାଇଛି। ଏଠାରେ କୌଣସି ପ୍ରକାର ରିଅଲ ପ୍ରାଣୀ ନାହାନ୍ତି। ଏଠାରେ ମନୋରଞ୍ଜନ ପାଇଁ ଏହା ଉଦ୍ଦିଷ୍ଟ ଅଛି। କେତେ ସୁନ୍ଦର ଦେଖନ୍ତୁ, ପ୍ରାଣୀମାନଙ୍କୁ ସଜାଇ ଭାବରେ ରଖାଯାଇଛି। ଜଣାପଡ଼ୁଛି ଏହା ସତରେ ରିଅଲ ଭାବରେ ଜଣାପଡ଼ୁଛି। ସବୁ କ୍ୟାମେରା ଏବଂ ଗ୍ରାଫିକ୍ସ ହେଇଛି ସବୁ। କେଡ଼େ ସୁନ୍ଦର ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି। ଏବେ ଦେଖନ୍ତୁ, ଏକ ଆର୍ଟିଫିସିଆଲ ଡଙ୍ଗା ବନା ହେଇଛି, ଯେଉଁଠି ଲୋକମାନେ ଫଟୋ ଉଠାଉଛନ୍ତି। ଦେଖନ୍ତୁ, କୋର ମାଛ ଭଳିଆ ବନାଯାଇଛି। ଶିଶୁ କଙ୍କାଳ ରହିଛି। ଦେଖନ୍ତୁ, ଏଠାରେ ମଣିଷଙ୍କ କଙ୍କାଳ ରହିଛି, ମନୁଷ୍ୟ କଙ୍କାଳ। ଏହାପରେ ଆସି ପହଞ୍ଚିଲେ ବିଭିନ୍ନ ମୂର୍ତ୍ତି ପାଖରେ। ଏବେ ଦେଖନ୍ତୁ, ରାଧାକୃଷ୍ଣ ମୂର୍ତ୍ତି, ବିଭିନ୍ନ ଦେବତା ଦେବୀ ମାନଙ୍କର ମୂର୍ତ୍ତି କେଡ଼େ ସୁନ୍ଦର ସଜା ହେଇକି ରହିଛି। ଦେଖନ୍ତୁ ରାଧାକୃଷ୍ଣ ଏବଂ ଦେଖନ୍ତୁ, ପୂର୍ବରୁ ରାଜାମାନେ ପାଲିଙ୍କିରେ କେମିତି ଯାଉଥିଲେ ଏବଂ କେମିତି ବିମାନ ହୋଇଥିଲା। ଦେଖନ୍ତୁ, ଏଠି ଦେଖନ୍ତୁ, ଜଣେ ଚିତ୍ରକାର ଚିତ୍ର କରୁଛନ୍ତି ଏବଂ ଲେଖୁଛନ୍ତି। ଲେଖନରେ ପୂର୍ବରୁ ଲୋକମାନେ କେମିତି ରହୁଥିଲେ ଓଡ଼ିଶାରେ, ଏଠି ଦର୍ଶାଯାଇଛି ଏବଂ ନାରୀମାନେ କେମିତି ରାନ୍ଧୁଥିଲେ, ଖାଦ୍ୟ ରନ୍ଧନ କରୁଥିଲେ, ଏ ଦର୍ଶିତ ହେଇଛି। ଦେଖନ୍ତୁ, ଏ ଶିଳ ବଟିକା ରହିଛି। ଏଠି ଜଣେ ପୁରୁଷ କଣ କରୁଛନ୍ତି ଦେଖନ୍ତୁ। ଏଠି ଜଣେ ମହିଳା କବାଟ ପାଖରେ ରହିଛନ୍ତି ଏବଂ ପୁରୁଷ କାମ କରୁଛନ୍ତି, ବହି ପଢୁଛନ୍ତି। ଦେଖନ୍ତୁ, ପତ୍ର କିପରି ବନାଯାଉଛି। ତ ଦେଖନ୍ତୁ, ବହୁ ପୂର୍ବରୁ ବହୁ ହାତ ହତିଆର କେମିତି ରାଜ୍ୟମାନେ ରଖୁଥିଲେ ଏବଂ ଦେଖନ୍ତୁ, ସେମାନଙ୍କର ବ୍ୟବହାର କେମିତି ରହୁଥିଲେ। ଏବଂ ଦେଖନ୍ତୁ, ତାଙ୍କ ପାଲିଙ୍କି ଦେଖନ୍ତୁ। ରାଜା ଏହିପରି ପାଲିଙ୍କିରେ ଘୋଡ଼ା, ସରି, ହାତୀ ଉପରେ ବସିକି ଯାଉଥିଲେ। ଏଇଭଳିଆ ହାତୀ ଦାନ୍ତ ରହିଛି ଦେଖନ୍ତୁ। ଏ ବଡ଼ ବଡ଼ ହାତୀ ଦାନ୍ତ, ରାଜାମାନେ ହାତୀ ଦାନ୍ତ, ହାତୀ ଠାରୁ ମଲା ପରେ ହାତୀ ଦାନ୍ତ ଗ୍ରହଣ ତାକୁ ନେଇ ରଖୁଥିଲେ। ବଡ଼ ବଡ଼ ହାତୀ ଉପରେ ରାଜାମାନେ, ଦେଖନ୍ତୁ ଜଣେ ରାଜା ରହିଛନ୍ତି। ବଡ଼ ବଡ଼ ହାତୀ ଉପରେ ରାଜାମାନେ ସବାର କରି ଯୁଦ୍ଧକୁ ଯାଉଥିଲେ। ବିରାଟ ଯୁଦ୍ଧକୁ ଜୟ କରି ଓଡ଼ିଶାକୁ ଆସୁଥିଲେ। ଦେଖନ୍ତୁ କେତେ ବଡ଼ ବଡ଼ ହାତୀ ଦାନ୍ତ ରହିଛି। ଦେଖନ୍ତୁ, ରାଜାମାନେ ବସିବା ପାଇଁ ପାଲିଙ୍କି ହେଇଛି। ଦେଖନ୍ତୁ, ଏଇଭଳି ହାତୀ ଉପରେ ରାଜାମାନେ ବସିକି ଯାଉଥିଲେ। ଏହାକୁ ହାତୀ ଉପରେ ରଖାଯାଉଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏହାପରେ ଆସି ପହଞ୍ଚିଲେ ଆଗରୁ ଆଦିବାସୀମାନେ କିପରି ରହୁଥିଲେ ଏବଂ କିପରି ନୃତ୍ୟ ପରିବେଷଣ କରୁଥିଲେ। ଏବଂ ଦେଖନ୍ତୁ, ତାଙ୍କର ଢୋଲ ରହିଛି। କେଡ଼େ ସୁନ୍ଦର ଭାବରେ ସେମାନେ ଏଇଭଳି ପରସ୍ପରକୁ ଛନ୍ଦାଛନ୍ଦି ହୋଇ ନୃତ୍ୟ ଗ୍ରହଣ ନୃତ୍ୟ କରୁଥିଲେ। ଦେଖନ୍ତୁ କେଡ଼େ ସୁନ୍ଦର ରହିଛି, ତାଙ୍କ ଘର ରହିଛି। ଘର ବାହାରେ କିପରି ଆଦିବାସୀ ତାଙ୍କ ନୃତ୍ୟରେ କିପରି ମଜୁଥିଲେ ଦେଖନ୍ତୁ। ଏହିପରି ଏବେ ମଧ୍ୟ ଆଦିବାସୀମାନେ ବହୁତ ନିଜ ବଞ୍ଚେଇ ରଖୁଛନ୍ତି ନିଜ ସଂସ୍କୃତିକୁ। ଦେଖନ୍ତୁ, ଏଭଳି ଆମର ରାଜ୍ୟରେ ଓଡ଼ିଶାର ବହୁତ ଜନଜାତି, ଜାତି, ବହୁତ ବିଭିନ୍ନ ପ୍ରକାର ଭେରାଇଟିର ଲୋକ ଅଛନ୍ତି, ଏବେ ମଧ୍ୟ ଅଛନ୍ତି। ଏଇଭଳି ଭାବରେ ରହୁଥିଲେ। ଦେଖନ୍ତୁ, ସହର କଟକ ସହରରେ କିପରି ଲୋକ ତାରକାସି କାମ କରୁଥିଲେ, କିପରି ଦୁର୍ଗା ପୂଜା ପାଳନ ହେଉଥିଲା, ସେପରି ଝଲକ ରହିଛି। ଏ ଦେଖନ୍ତୁ, କିପରି ଧନୁ ଶର କିପରି ରଖୁଥିଲେ, କିପରି ଲୋକକୁ ଲୋକମାନେ କିପରି ଶତ୍ରୁ ସଂହାର କରୁଥିଲେ। ଏପରି ଦେଖନ୍ତୁ, କିପରି ଜଣେ କାମ କରୁଥିଲେ ମହିଳା ଜଣକ ତା ଘର ପାଖରେ, ଏହାକୁ ଦର୍ଶାଯାଇଛି। ଏ ଦେଖନ୍ତୁ, ପୁରା ଗାଁର କିପରି ଢଙ୍କ ରୁହେ, ଗାଁରେ କେମିତି ପୁରୁଷ ମହିଳା କାମ କରନ୍ତି, କିପରି ରୁହନ୍ତି, ସେ ରହିଛି। ପୁରା ଏକୁରେଟ୍ ଗାଁ ପରି ହେଇଛି। ଦେଖନ୍ତୁ, ଜଣେ ସାପ ଧରିକି ରହିଛନ୍ତି। ଦେଖନ୍ତୁ, ପରସ୍ପର କେତେ ପୁରୁଷ ମହିଳା ରହିକି ଗୋଟେ କାମକୁ ସମସ୍ତେ ମିଶିକି କରନ୍ତି। ସମସ୍ତେ ଗୋଟେ କାମକୁ ମିଶିକି କରୁଥିଲେ। ଏ ଦେଖନ୍ତୁ, ଜଙ୍ଗଲରେ କିପରି କାଠ ସଂଗ୍ରହ କରୁଥିଲେ ରହିଛି। ଏ ଦେଖନ୍ତୁ, ପାଛୁଡୁଛନ୍ତି ଜଣେ ସ୍ତ୍ରୀ ଲୋକ। ଏ ରହିଛି ପାଖରେ ଘର ପାଖ ଆଗରେ ପୁରୁଷ କଣ ବୁଣୁଛନ୍ତି ଦେଖନ୍ତୁ। ଏଠି ଦେଖନ୍ତୁ, ଜଣେ ବସିଛନ୍ତି ଜଣେ। ଏ ଦେଖନ୍ତୁ, ଏ ଦେଖନ୍ତୁ, ଆଗରୁ ଆମର କିପରି ଢୋଲ ସବୁ ରହୁଥିଲା, କିପରି ବାଦ୍ୟ ଯନ୍ତ୍ର ରହୁଥିଲା। ମୃଦଙ୍ଗ, ଢୋଲ, ମାଦାଳ, କେତେ ପ୍ରକାର ଭେରାଇଟିର ବାଦ୍ୟ ଯନ୍ତ୍ର ଥିଲା, ସବୁକୁ ଏଠାରେ ସଂରକ୍ଷଣ କରି ରଖାଯାଇଛି। ଏବେ ମଧ୍ୟ ମାଲକାନଗିରି ବହୁ ଜାଗାରେ ଆଦିବାସୀ ଏବଂ ଓଡ଼ିଶାର ସମସ୍ତ ସମ୍ବଲପୁରୀ ମଧ୍ୟ ରହିଛି ବାଦ୍ୟଯନ୍ତ୍ର। ଦେଖନ୍ତୁ, ଭାଗବତ ଟୁଙ୍ଗି ଆଗରୁ, ଏବେ ମଧ୍ୟ ଭାଗବତ ଟୁଙ୍ଗି ଲୋପ ପାଇଲେଣି, କିନ୍ତୁ ପୂର୍ବରୁ ଲୋକମାନେ ଭାଗବତ ଟୁଙ୍ଗିରେ ରହି ଭାଗବତ ପାଠ କରୁଥିଲେ। ଭାଗବତ ପାଠ କଲେ ସମସ୍ତଙ୍କୁ ଶାନ୍ତି ମିଳୁଥିଲା। ଦେଖନ୍ତୁ, ଜଗନ୍ନାଥଙ୍କର ଦଶାବତାର ରହିଥିଲା। ଏଇଟା ସୁନ୍ଦର ଭାବରେ ତାଳପତ୍ରରେ ଖୋଦିତ ଅଛି। ଲକ୍ଷ୍ମୀଙ୍କର ଦଶାବତାର ତାଳପତ୍ରରେ ସବୁ ସବୁ ଖୋଦିତ ଅଛି। ଯିଏ ବନେଇଛନ୍ତି ତାଙ୍କୁ ସଲାମ ତାଙ୍କୁ। ବହୁତ କେଡ଼େ ସୁନ୍ଦର ଭାବରେ, ନିଖୁଣ ଭାବରେ କରିଛନ୍ତି କାମଟାକୁ। କୃଷ୍ଣ ଲୀଳା ରହିଛି, ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ବେଶ ରହିଛି, ଗଣେଶଙ୍କର ଦଶାବତାର ରହିଛି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ସବୁ ଖୋଦିତ କରିଛନ୍ତି ବହୁତ ସମୟ ଲଗେଇକି। ଏ ଦେଖନ୍ତୁ, ଗୀତ ଗୋବିନ୍ଦ ରହିଛି, ଋଷି ଶୃଙ୍ଗ ହରଣ ରହିଛି, କଳ୍କୀ ଅବତାର ରହିଛି। ସବୁ ଏଠାରେ ତାଳପତ୍ରରେ ଖୋଦିତ ହେଇ ସବୁ ରହିଛି। କେଡ଼େ ସୁନ୍ଦର ଭାବରେ ସବୁ ଖୋଦିତ କରିଛନ୍ତି ଦେଖନ୍ତୁ। ଦେଖନ୍ତୁ, ଶ୍ୟାମକାଳୀଙ୍କ ଚିତ୍ର ଅଛି। ଦଶାବତାର ସମସ୍ତଙ୍କର ରହିଛି। ଯେତେ ଦେବାଦେବୀଙ୍କର ଦଶାବତାର କିପରି ତାଳପତ୍ରରେ ଖୋଦିତ ହୋଇ ରହିଛି ଦେଖନ୍ତୁ। ଅଗ୍ନିଦେବ, ଗୀତ ଗୋବିନ୍ଦ ଏବେ ଆସିଲା। ଗୀତ ଗୋବିନ୍ଦକୁ ଯୋଉ ଜୟଦେବ ଯୋଉ ଲେଖିଥିଲେ, ତାକୁ ତାଳପତ୍ରରେ କିପରି ଚିତ୍ର ସହିତ ଲେଖାଯାଇଛି ଦେଖନ୍ତୁ। କେଡ଼େ ସୁନ୍ଦର ଭାବରେ ଗୀତ ଗୋବିନ୍ଦ ତାଳପତ୍ରରେ ଚିତ୍ର ସହିତ ବର୍ଣ୍ଣନ ଅଛି। ସମସ୍ତ ଗୀତ ଗୋବିନ୍ଦ ଏପରି ଭାବରେ ଗୋଟେ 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 କରିକି ତାଳପତ୍ରରେ ଲେଖାଯାଇଛି ଦେଖନ୍ତୁ। ଏ ଦେଖିଲେ ଲାଇଫ ହିଷ୍ଟ୍ରି ଅଫ ଜୟଦେବ। ଜୟଦେବଙ୍କର କଣ ଜୀବନ ରହିଛି, କିପରି ରହିଥିଲା, ସେସବୁ ଦର୍ଶାଯାଇଛି। ଏଠାରେ କନ୍ଦର୍ପ ରଥ ରହିଛି। ଏଠି ଆଗରୁ ପୋଷ୍ଟ ଅଫିସରେ କିପରି ବ୍ୟବହାର କରାଯାଉଥିଲା, ସେ ସବୁ ଯନ୍ତ୍ର ସବୁ ରହିଛି। ଏ ଦେଖନ୍ତୁ, ଆଗରୁ ପୋଷ୍ଟ ଅଫିସରେ ରେଭିନ୍ୟୁ ଟିକେଟ, ଯୋଉ ସବୁ ଟିକେଟ ମରା ଯାଉଥିଲା, ସେ ସବୁ ରହିଛି ଏବେ ଏଠି। ଏ ଦେଖନ୍ତୁ, ଆଦିବାସୀ ମାନଙ୍କର, ଆମ ଓଡ଼ିଶାର ଗର୍ବ ଆଦିବାସୀ ମାନଙ୍କର ଚିତ୍ର ସବୁ ରହିଛି। ଏ ଦେଖନ୍ତୁ, ତାଙ୍କର କିପରି ଆଦିବାସୀ ମାନେ ଗଛକୁ, ଗଛ ଲତାର ଜିନିଷ ସବୁ ବ୍ୟବହାର କରିକି କିପରି ସୂକ୍ଷ୍ମ ସୂକ୍ଷ୍ମ କାରୁକାର୍ଯ୍ୟରେ କରିଛନ୍ତି ଦେଖନ୍ତୁ। କେଡ଼େ ସୁନ୍ଦର ଭାବରେ ଏଠାରେ ଦର୍ଶାଯାଇଛି। ଏ ଦେଖନ୍ତୁ, ତାଙ୍କ ନୃତ୍ୟ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ କରୁଛନ୍ତି, ଟିଭି ପରଦାରେ ଦର୍ଶାଯାଇଛି। ଏ ଦେଖନ୍ତୁ, ଜଣେ ବ୍ରାହ୍ମଣ କିପରି ଜଣେ ଯଜ୍ଞ କରୁଥିବା ଅଛି। ଏବେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶାଯାଇଛି ଏବଂ ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ବ୍ରତ କରୁଛନ୍ତି ଜଣେ ନାରୀ କିପରି ରହିଛି ଦେଖନ୍ତୁ। ଝୋଟି ପକେଇ କେଡ଼େ ସୁନ୍ଦର ଭାବରେ ଲକ୍ଷ୍ମୀ ପୂଜା କରୁଛନ୍ତି ଏବଂ ଏଠାରେ ମଧ୍ୟ ରଜ ଦୋଳିରେ ମଧ୍ୟ ଝିଅମାନେ ଝୁଲୁଛନ୍ତି, ତାକୁ ଦର୍ଶାଯାଇଛି କିପରି ଜଣେ ରଜ ଦୋଳି ଝୁଲୁଛି। ଏବଂ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଆଗ ରାଜା ରହୁଥିଲେ ଏବଂ ମନ୍ତ୍ରୀ ଏବଂ ଲୋକମାନେ ଆସି କିପରି ରାଜାଙ୍କ ପାଖରେ ଗୁହାରି କରୁଥିଲେ, ଭଲ ମନ୍ଦ ମଧ୍ୟ ଦେଖି ରହାଯାଇଛି। ଏବଂ ଦେଖନ୍ତୁ, କିପରି ଆଗରୁ ଯୋଉ ଆସୁଥିଲା, କେଡ଼େ ସୁନ୍ଦର ଭାବରେ ରହିଛି ଦେଖନ୍ତୁ। କେତେ ଦେବାଦେବୀ ସବୁକୁ ପୂଜା କରାଯାଉଛି। ଦେବାଦେବୀ ମାନେ ରହିଛନ୍ତି, କେତେ ଠାକୁର ଠାକୁରାଣୀ ମାନେ ଏଠା ମଧ୍ୟ ରହିଛନ୍ତି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ସମସ୍ତ ଠାକୁର, ସହସ୍ର ଠାକୁର ଠାକୁରାଣୀ ରହିଛନ୍ତି। ଏ ଦେଖନ୍ତୁ, ମା କାଳୀ, ମା ଦୁର୍ଗା, ଦଶାବତାର ସବୁ ଓଡ଼ିଆ ରହିଛନ୍ତି। ପ୍ରାଣର ସ୍ପନ୍ଦନ ପାଲଟି ଯାଇଛି ଓଡ଼ିଆ ଭାଗବତ। କାହିଁକି ପ୍ରତ୍ୟେକ ଓଡ଼ିଆର ଘରେ ଘରେ ଓଡ଼ିଆ ଭାଗବତ ଗ୍ରନ୍ଥର ସ୍ଥାନ ସବୁଠୁ ଉଚ୍ଚରେ? କାରଣ ଭାଗବତର ସୂକ୍ତିମାଳାରେ ରହିଛି ବଞ୍ଚିବାର ପ୍ରେରଣା, ଜୀବନଚର୍ଯ୍ୟାର ଆଦର୍ଶ ଏବଂ ଶୃଙ୍ଖଳିତ ସମାଜର ପ୍ରତିପାଦନ। ଏହା ନବାକ୍ଷରୀ ଛନ୍ଦରେ ରଚିତ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଏଥିରେ ଓଡ଼ିଆ ଭାଷାର ଶକ୍ତିକୁ ନିଶ୍ଚୟ ପରୀକ୍ଷା କରିଛନ୍ତି ଓ ନୂଆ ଏକ କାବ୍ୟ ଭାଷା ତିଆରି କରିଦେଇଛନ୍ତି। ମାତ୍ର ଏ ସମ୍ପର୍କରେ ସୁନ୍ଦର କଥାଟିଏ ବି ଶୁଣିବାକୁ ମିଳେ। ତାହା ଏହିପରି: ଜଗନ୍ନାଥ ଶ୍ରୀମନ୍ଦିର ପ୍ରାଙ୍ଗଣରେ ବଟବୃକ୍ଷ ମୂଳରେ ଭାଗବତ ପାଠ କରନ୍ତି। ବହୁ ଭକ୍ତ ଶ୍ରୀମଦ୍ ଭଗବତ ମହାପୁରାଣର ଅମୃତ ରସ ପାନ କରୁଥାନ୍ତି, ଯାହାକୁ ପଦ୍ମ ପୁରାଣରେ କୁହାଯାଇଛି। ଏହି ରସ ବୃକ୍ଷର ମୂଳରୁ ଶାଖା ପର୍ଯ୍ୟନ୍ତ ସିନା ପ୍ରବାହିତ ହୋଇଛି, ମାତ୍ର ସମ୍ପୂର୍ଣ୍ଣ ଆସ୍ୱାଦନ କରିବା ଏତେ ସହଜ କଥା ନୁହେଁ। ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କିପରି କିପରି ଲୋକମାନେ ଠାକୁର ଠାକୁରାଣୀଙ୍କର ମୁଖା ପିନ୍ଧନ୍ତି ଏବଂ ସେଠାରେ ନୃତ୍ୟ ପରିବେଷଣ କରନ୍ତି, ଏଭଳି ଭାବରେ ସବୁ ମୁଖା ଗୁଡ଼ାକ ରହିଛି। ଓଡ଼ିଶାରେ ଯେତେ ଅଞ୍ଚଳରେ ଯେତେ ସବୁ ଲୋକମାନେ ଠାକୁର ଠାକୁରାଣୀଙ୍କର ମୁଖା ପିନ୍ଧନ୍ତି, କେଡ଼େ ସୁନ୍ଦର ଦେଖନ୍ତୁ ମୁଖା ଗୁଡ଼ାକ ମୁଖା ହେଇଛି ଠାକୁର ଠାକୁର ଠାକୁରାଣୀଙ୍କର। ଏଇଠି ଜଗନ୍ନାଥଙ୍କର ହେଇଛି ମୁଖା କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ। ବାଘ କେଡ଼େ ସୁନ୍ଦର ହେଇଛି ଦେଖନ୍ତୁ। ବାଘ ପ୍ରକାର ପଶୁ ପକ୍ଷୀମାନଙ୍କର ମୁଖା ମୁଖା ସବୁ ହେଇଛି। ଏ ଦେଖନ୍ତୁ, ଦୁର୍ଗାଙ୍କର କିଭଳି ଭାବରେ ମୁଖା ହେଇଛି, ଡୁଲ ରହିଛି ତଳେ। ଏ ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି ମା ଦୁର୍ଗାଙ୍କର ମୁଖା। ଏ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଝୋଟି ପଟ୍ଟଚିତ୍ର ସହିତ କେଡ଼େ ସୁନ୍ଦର ଭାବରେ ସଜା ଯାଇଛି ଦେଖନ୍ତୁ। ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମୁଖା ସବୁ ସଂଗ୍ରହ କରି ରହିଛି ଏଠାରେ। ଏ ଦେଖନ୍ତୁ, ଆଗରୁ ଘୋଡ଼ା ନାଚ ହୁଏ, ସେ ଘୋଡ଼ା ମାନଙ୍କର ସବୁ ମଧ୍ୟ ମୁଖା ନଗା ହେଇଛି। ଏ ଦେଖନ୍ତୁ, ଦଶାବତାର ରାବଣଙ୍କର ମୁଖା ରହିଛି। ବହୁ ପୁରୁଣା କାଳରୁ ଓଡ଼ିଶାରେ ମୁଖା ପିନ୍ଧି ନୃତ୍ୟ ପରିବେଷଣ କରିବା ପରମ୍ପରା ରହିଛି। ଏ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଚିତ୍ର ଗୁଡ଼ା ରହିଛି। ଏ ଘୋଡ଼ା ରହିଛି ଦେଖନ୍ତୁ, କାଠ କଣ୍ଢେଇରେ ସବୁ କେଡ଼େ ସୁନ୍ଦର ରହିଛି। କେଡ଼େ ସୁନ୍ଦର ଭାବେ ସବୁ କିଛି ସଜା ହେଇକି ରହିଛି ଦେଖନ୍ତୁ। ଏଇ ଜଣେ ପୁରୁଷ ମହିଳା କେଡ଼େ ସୁନ୍ଦର ଭାବରେ ରହିଛନ୍ତି, କଣ୍ଢେଇ ଭାବରେ ରହିଛି ଦେଖନ୍ତୁ। ଏ ଦେଖନ୍ତୁ, ଜଗନ୍ନାଥଙ୍କର ରଥର ଚକ କିପରି ରହିଛି ଦେଖନ୍ତୁ। ରଥଯାତ୍ରାର ଚକ ରହିଛି ଏଠି। ଏ ଦେଖନ୍ତୁ, ଓଡ଼ିଶାର ବହୁ ପୁରୁଣା ପରମ୍ପରା ଘୋଡ଼ା ନାଚର ଏଠି ରଖାଯାଇଛି, ମଡେଲ ରଖାଯାଇଛି କେଡ଼େ ସୁନ୍ଦର ଭାବେ ଦେଖନ୍ତୁ। ଏବେ ମଧ୍ୟ ଓଡ଼ିଶାର ବହୁ ଅଞ୍ଚଳରେ, ଛୋଟ ଛୋଟ ଗାଁରେ ଘୋଡ଼ା ନାଚ ମଧ୍ୟ ହୋଇଥାଏ। ଏବେ ଆସି ପହଞ୍ଚିଲେ ବନ୍ଧୁକଶାଳରେ। କେଡ଼େ ସୁନ୍ଦର, ବହୁ ପୁରୁଣା ରାଜା ମହାରାଜା ଇଂରେଜ ମାନେ କିପରି ସବୁ ବନ୍ଧୁକ ସବୁ ରଖୁଥିଲେ ଏବଂ ତାକୁ ବ୍ୟବହାର କରୁଥିଲେ, ସେଇ ସବୁ ରହିଛି ପୁରୁଣା ପୁରୁଣା ବନ୍ଧୁକ। ଏ ଦେଖନ୍ତୁ, କେତେ ବଡ଼ ବଡ଼ ବନ୍ଧୁକ ସବୁ ଏଠାରେ ସଜା ହେଇକି ରଖାହେଇଛି। ଏ ବନ୍ଧୁକ ମାଧ୍ୟମରେ ଲୋକମାନେ ଯୁଦ୍ଧ କରୁଥିଲେ। ଏ ଦେଖନ୍ତୁ, ତୋପ ଗୁଡ଼ିକ କେତେ ବଡ଼ ବଡ଼ ରହିଛି ଦେଖନ୍ତୁ। ଏ ଦେଖନ୍ତୁ, କେତେ ବଡ଼ ବଡ଼ ତୋପ ରହିଛି, ଚକା ଭାବରେ ସଂଲଗ୍ନ କରି ରଖାଯାଇଛି କେଡ଼େ ସୁନ୍ଦର ଦେଖନ୍ତୁ। ଏଥିରେ ବାରୁଦ ଦେଇକି ଯୁଦ୍ଧରେ ବ୍ୟବହାର ହେଉଥିଲା। ଏ ଦେଖନ୍ତୁ, ବାରବାଟୀ ଦୁର୍ଗର ଏକ ମଡେଲ ରହିଛି ଏଠି ଦେଖନ୍ତୁ। ଓଡ଼ିଶାର ଐତିହ୍ୟ ବାରବାଟୀ ଦୁର୍ଗର ମଡେଲ ରହିଛି ଦେଖନ୍ତୁ। ଏଠି ସେ କୋଣରେ ଦେଖନ୍ତୁ, କେତେ ଆର୍ମି, ପୋଲିସ ଅଫିସର, କେତେ ଲୋକଙ୍କର। ଏ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ପାଇକମାନେ କିପରି ବନ୍ଧୁକ ଏବଂ ସେମାନଙ୍କ ଢାଲ କିପରି ଧରିଛନ୍ତି ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ। ଆଗରୁ ଏଇଭଳି ପାଇକମାନେ ରହୁଥିଲେ, ସୈନିକମାନେ ରହୁଥିଲେ। ଏ ଦେଖ, ଜଣେ ଗଦା ଧରିଛନ୍ତି, ଏ ଜଣେ ତୀର ଧରିଛନ୍ତି ଜଣେ। ଏଇଭଳିଆ ସବୁ ଓଡ଼ିଶାର ରହିଥିଲେ ଲୋକମାନେ ଏଭଳି। ଆଦିମ ମାନବ ଜଣେ ପାଖରେ ରହିଛନ୍ତି ଦେଖନ୍ତୁ। ଓଡ଼ିଶାର କ୍ରମ ବିକାଶ ଥିଲା କିଭଳି ଦେଖନ୍ତୁ। ଏ ଦେଖନ୍ତୁ, ଦିଟା ଡାଇନୋସର ଅଛନ୍ତି, ପିଲାମାନେ ଡରିଯିବେ। ସାଉଣ୍ଡ ମଧ୍ୟ କରୁଛନ୍ତି ସେମାନେ, ହଲୁଛନ୍ତି। ଏ ଦେଖନ୍ତୁ, ଜଣେ ପାଖରେ ରହିଥିବ, ଜଣେ ପିଲା ଆସିବେ, ସାଙ୍ଗେ ସାଙ୍ଗେ ସକ୍ ହେଇଯିବ, ଡରିଯିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching. Jay Jagannath, Jay Odisha, Vande Utkal Janani.